କଂଗ୍ରେସ ଦଳକୁ ପୁଣି ଥରେ ଝଟକା ଦେଲେ ମମତା। ଆସାମର ପୂର୍ବତନ ପିସିସି ଅଧ୍ୟକ୍ଷ କଂଗ୍ରେସ ଛାଡ଼ି ଟିଏମ୍ସିରେ ସାମିଲ। କହିଲେ କଂଗ୍ରେସ କାହା ସହ ଲଢ଼ି ପାରିବ ନାହିଁ। କଂଗ୍ରେସ ନେତାମାନେ ନିଜ ନିଜ ଭିତରେ ଲଢୁଛନ୍ତି। ସୋନିଆ ରାହୁଲଙ୍କ ସାଂଗଠନିକ କ୍ଷମତା ଉପରେ ପୁଣି ଉଠିଲା ପ୍ରଶ୍ନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହଟାଇବାର ମହତ୍ତ୍ୱାକାଂକ୍ଷା ରଖୁଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ କଂଗ୍ରେସ ଦଳକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛନ୍ତି। ପୂର୍ବରୁ ଅନେକ କଂଗ୍ରେସ ନେତାଙ୍କୁ ମମତା ନିଜ ଦଳରେ ସାମିଲ କରାଇସାରିଛନ୍ତି। ଏବେ ଆସାମର ପୂର୍ବତନ ପିସିସି ସଭାପତି ରିପୁନ ବୋରା କଂଗ୍ରେସ ଦଳ ପରିତ୍ୟାଗ କରି ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ମମତା ବାନାର୍ଜୀଙ୍କର ବୋଧହୁଏ ଆସାମ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରହିଛି, କାରଣ ଏହା ପୂର୍ବରୁ ଆସାମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ମୋହନ ଦେବଙ୍କ ଝିଅ ସସ୍ମିତା ଦେବ କଂଗ୍ରେସରୁ ଇସ୍ତଫା ଦେଇ ତୃଣମୂଳ କଂଗ୍ରେସରେ ସାମିଲ ହୋଇସାରିଛନ୍ତି। କେବଳ ସେତିକି ନୁହେଁ, ସେ ତାଙ୍କୁ ତୃଣମୂଳ କଂଗ୍ରେସ ପକ୍ଷରୁ ରାଜ୍ୟସଭାକୁ ମଧ୍ୟ ପଠାଇଛନ୍ତି। ଏହାପରେ ମମତା ଆସାମରେ କଂଗ୍ରେସରୁ ତାଙ୍କର ଦ୍ୱିତୀୟ ଶିକାର କରିଛନ୍ତି ଓ ରିପୁନ ବୋରା ମଧ୍ୟ ତୃଣମୂଳରେ ସାମିଲ ହୋଇସାରିଛନ୍ତି। ରିପୁନ ଦଳ ପରିତ୍ୟାଗ କରିବା ପରେ କଂଗ୍ରେସ ସମ୍ପର୍କରେ ଯାହା କହିଛନ୍ତି ତାକୁ ନେଇ ଏବେ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା ହେଉଛି। ସେ ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ କହିଛନ୍ତି ଯେ ବର୍ତ୍ତମାନର କଂଗ୍ରେସ କିଛି କରିପାରିବ ନାହିଁ। ବର୍ତ୍ତମାନର ବିଜେପି ସରକାର ଦେଶ ପାଇଁ ଖୁବ୍ କ୍ଷତି କରୁଛି। ବିଜେପିକୁ ହଟାଇବା ନିହାତି ଜରୁରୀ, ହେଲେ କଂଗ୍ରେସ ଏହି କାମ କରିପାରିବ ନାହିଁ। ବିଜେପିକୁ ଆଦୌ ରୋକିବାର କ୍ଷମତା ବର୍ତ୍ତମାନର କଂଗ୍ରେସ ନିକଟରେ ନାହିଁ। ସବୁଠାରୁ ବଡ଼ କଥା ହେଲା ଯେ କଂଗ୍ରେସ ବିଜେପିକୁ କ୍ଷମତାରୁ ବାହାର କରିବାକୁ ଆଦୌ ଲଢୁନାହିଁ। ବିଜେପି ବିରୋଧରେ ଲଢ଼ିବା ପରିବର୍ତ୍ତେ ତଳଠାରୁ ଉପର ଯାଏ କଂଗ୍ରେସ ନେତାମାନେ ପରସ୍ପର ଭିତରେ ଲଢ଼େଇ କରୁଛନ୍ତି। କଂଗ୍ରେସ ସବୁଠାରୁ ପୁରୁଣା ପାର୍ଟି ହିସାବରେ ବିଜେପି ବିରୁଦ୍ଧରେ ଲଢ଼ିବ ବୋଲି ଆଶା କରାଯାଉଥିଲା, ହେଲେ ଏପରି ହେଉନାହିଁ। ବର୍ତ୍ତମାନ ପରିସ୍ଥିତିରେ କେବଳ ଟିଏମ୍ସି ହିଁ ବିଜେପି ବିରୁଦ୍ଧରେ ଲଢ଼ିପାରିବ ବୋଲି କହିଛନ୍ତି ରିପୁନ। ସେ ଆହୁରି କହିଛନ୍ତି, ମୁଁ ଜଣେ ଆସାମରେ ତୃଣମୂଳ କଂଗ୍ରେସର ଶକ୍ତି ନାହିଁ, ଏଠାରେ କଂଗ୍ରେସର ଶକ୍ତି ଶୂନ ରହିଛି, ହେଲେ ମଧ୍ୟ ଟିଏମ୍ସିକୁ ରାଜ୍ୟରେ ମଜବୁତ କରିବା ସହ ବିଜେପି ବିରୁଦ୍ଧରେ ଲଢ଼ିବାକୁ ସେ ଦଳରେ ଯୋଗ ଦେଇଛନ୍ତି। ତେବେ କଂଗ୍ରେସର ଜଣେ ବରିଷ୍ଠ ନେତା ପାର୍ଟି ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗ ଦେବା ପରେ ପୁଣି ଥରେ ସୋନିଆ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଓ ସାଂଗଠନିକ କ୍ଷମତା ଉପରେ ପ୍ରଶ୍ନ ଉଠିଛି। ଗୋଟିଏ ପରେ ଗୋଟିଏ ନେତା କଂଗ୍ରେସ ଛାଡ଼ି ଚାଲିଯାଉଥିବା ଏହାକୁ ପ୍ରମାଣିତ କରୁଛି ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।